ଅଙ୍କିତା ଭାଉଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କେଉଁ ରାଜ୍ୟର ଝିଅମାନଙ୍କ ଦୁଧର ସାଇଜ୍ ଛୋଟ ହୋଇଥାଏ? କେଉଁ ରାଜ୍ୟର ଝିଅମାନଙ୍କ ଦୁଧ ସାଇଜ୍ ଛୋଟ ହୋଇଥାଏ? ଗୁଜୁରାଟ ରାଜ୍ୟର ଝିଅମାନଙ୍କ। ଝିଅମାନେ ସବୁଠୁ ଅଧିକ ମୁଠି କେତେବେଳେ ଏବଂ କେଉଁ ଜାଗାରେ ମାରନ୍ତି? ଝିଅମାନେ ସବୁଠୁ ଅଧିକ ମୁଠି କେତେବେଳେ ଏବଂ କେଉଁ ଜାଗାରେ ମାରନ୍ତି? ବାଥରୁମରେ ଗାଧୋଇଲା ବେଳେ ମାରନ୍ତି। ବୀର୍ଯ୍ୟର ଗନ୍ଧ ଦୂର କରିବା ପାଇଁ କେଉଁ ଜିନିଷ ଖାଇବା ଉଚିତ? ବୀର୍ଯ୍ୟର ଗନ୍ଧ ଦୂର କରିବା ପାଇଁ କେଉଁ ଜିନିଷ ଖାଇବା ଉଚିତ? ଅନାନାସ ଖାଇବା ଉଚିତ। ଝିଅଙ୍କୁ ସବୁଠୁ ଅଧିକ କେଉଁ ପୋଜିସନରେ ପୂରେଇବାକୁ ମଜା ଲାଗେ? ଝିଅଙ୍କୁ ସବୁଠୁ ଅଧିକ କେଉଁ ପୋଜିସନରେ ପୂରେଇବାକୁ ମଜା ଲାଗେ? ପୁଅଙ୍କ ବାଣ୍ଡ ଉପରେ ବସି ପୂରେଇବାକୁ। ମହିଳାଙ୍କୁ ସବୁଠୁ ଅଧିକ କେଉଁ ପୋଜିସନରେ ପୂରେଇବାକୁ ମଜା ଲାଗେ? ମହିଳାଙ୍କୁ ସବୁଠୁ ଅଧିକ କେଉଁ ପୋଜିସନରେ ପୂରେଇବାକୁ ମଜା ଲାଗେ? ଦୁଇ ଗୋଡ଼ ଟେକିକି ପୂରେଇବାକୁ। କେଉଁ ବୟସର ମହିଳାଙ୍କୁ ପ୍ରତିଦିନ 2ରୁ 3 ଥର ଗିହା ଖାଇବାକୁ ଇଚ୍ଛା ହୁଏ? କେଉଁ ବୟସର ମହିଳାଙ୍କୁ ପ୍ରତିଦିନ 2ରୁ 3 ଥର ଗିହା ଖାଇବାକୁ ଇଚ୍ଛା ହୁଏ? 30ରୁ 35 ବର୍ଷ ବୟସର ମହିଳାଙ୍କୁ। କୁଆଁରୀ ଝିଅ ପ୍ରଥମ ଥର ଗିହା ଖାଇଲା ବେଳେ ପୁଅଙ୍କୁ କ'ଣ କୁହେ? କୁଆଁରୀ ଝିଅ ପ୍ରଥମ ଥର ଗିହା ଖାଇଲା ବେଳେ ପୁଅଙ୍କୁ କ'ଣ କୁହେ? ଧୀରେ ଧୀରେ ପୂରେଇବାକୁ କୁହେ। ସପ୍ତାହରେ କେତେଥର ଗେହିବା ଶରୀର ପାଇଁ ବହୁତ ଭଲ? ସପ୍ତାହରେ କେତେଥର ଗେହିବା ଶରୀର ପାଇଁ ବହୁତ ଭଲ? 3ରୁ 4 ଥର ଗେହିବା। କେଉଁ ପୋଜିସନରେ ଗେହିଲେ ଝିଅ ଜଲ୍ଦି ପ୍ରେଗନେଣ୍ଟ ହୋଇଯାଏ? କେଉଁ ପୋଜିସନରେ ଗେହିଲେ ଝିଅ ଜଲ୍ଦି ପ୍ରେଗନେଣ୍ଟ ହୋଇଯାଏ? ଫାଷ୍ଟ ପୋଜିସନରେ ଗେହିଲେ। କେଉଁ ରାଶିର ମହିଳା ନିଜ ପାର୍ଟନର ପାଇଁ ସବୁ କିଛି କରିବାକୁ ରାଜି ହୋଇଯାଆନ୍ତି? କେଉଁ ରାଶିର ମହିଳା ନିଜ ପାର୍ଟନର ପାଇଁ ସବୁ କିଛି କରିବାକୁ ରାଜି ହୋଇଯାଆନ୍ତି? ତୁଳା ରାଶିର ମହିଳା। ସବୁଠୁ ଅଧିକ ସମ୍ଭୋଗର ଇଚ୍ଛା କାହାକୁ ହୋଇଥାଏ, ମହିଳାଙ୍କୁ ନା ଝିଅଙ୍କୁ? ସବୁଠୁ ଅଧିକ ସମ୍ଭୋଗର ଇଚ୍ଛା କାହାକୁ ହୋଇଥାଏ, ମହିଳାଙ୍କୁ ନା ଝିଅଙ୍କୁ? ମହିଳାଙ୍କୁ ଅଧିକ ଇଚ୍ଛା ହୋଇଥାଏ। ଜଣେ ସୁସ୍ଥ ମଣିଷର ଲିଙ୍ଗ ଗୋଟିଏ ରାତିରେ କେତେ ଥର ଛିଡ଼ା ହୁଏ? ଜଣେ ସୁସ୍ଥ ମଣିଷର ଲିଙ୍ଗ ଗୋଟିଏ ରାତିରେ କେତେ ଥର ଛିଡ଼ା ହୁଏ? 4ରୁ 5 ଥର ଛିଡ଼ା ହୁଏ।